ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏକ ଏମିତି ଦେବତାଙ୍କ ବିଷୟରେ, ଯାହାଙ୍କ ନାମ ଶୁଣିଲେ ଅନେକ ଲୋକ ଭୟଭୀତ ହୋଇଯାଆନ୍ତି। ସେ ହେଲେ ଶନିଦେବ। କିନ୍ତୁ ପ୍ରଶ୍ନ ହେଉଛି, ଶନିଦେବଙ୍କୁ କାହିଁକି ପୂଜା କରିଥାଉ? ସେ କି କେବଳ ଦଣ୍ଡ ଦିଅନ୍ତି, ନା କି ତାଙ୍କ ଭିତରେ ରହିଛି ଏକ ଗଭୀର ଶିକ୍ଷା? ଆସନ୍ତୁ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏହାକୁ ବୁଝିବା। ବହୁତ ବର୍ଷ ପୂର୍ବେ ଏକ ଛୋଟ ଗାଁରେ ରଘୁନାଥ ନାମକ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ତାଙ୍କର ବଡ଼ ଘର, ଅନେକ ଜମି ଏବଂ ଅସଂଖ୍ୟ ଧନ-ସମ୍ପତ୍ତି ଥିଲା। କିନ୍ତୁ ସେ ଅତ୍ୟନ୍ତ ଅହଙ୍କାରୀ ଥିଲେ। ସେ ଭାବୁଥିଲେ ତାଙ୍କ ସଫଳତା କେବଳ ତାଙ୍କର ଶକ୍ତି ଓ ବୁଦ୍ଧିର ଫଳ। ଗରିବ ଲୋକମାନେ ସାହାଯ୍ୟ ମାଗିଲେ ସେ ସେମାନଙ୍କୁ ଅପମାନ କରୁଥିଲେ, ମନ୍ଦିରକୁ ଯାଉନଥିଲେ ଏବଂ ଭଗବାନଙ୍କ ନାମ ମଧ୍ୟ ନେଉନଥିଲେ। ଦିନେ ଗାଁକୁ ଜଣେ ସାଧୁ ଆସିଲେ। ସେ ଗାଁ ଲୋକଙ୍କୁ କହିଲେ, "ମଣିଷ ଯେପରି କର୍ମ କରେ, ସେପରି ଫଳ ପାଏ। ଶନିଦେବ କାହାର ଶତ୍ରୁ ନୁହଁନ୍ତି। ସେ ନ୍ୟାୟର ଦେବତା।" ରଘୁନାଥ ଏହା ଶୁଣି ହସିଲେ। ସେ କହିଲେ, "ମୋ ପାଖରେ ଏତେ ଧନ ଅଛି, ମୋତେ କୌଣସି ଗ୍ରହ କିମ୍ବା ଦେବତା କିଛି କରିପାରିବେ ନାହିଁ।" ସାଧୁ କେବଳ ହସି କହିଲେ, "ସମୟ ସବୁକିଛି ଶିଖାଇଦିଏ।" କିଛି ମାସ ପରେ ରଘୁନାଥଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିଲା। ତାଙ୍କ ବ୍ୟବସାୟ ବଡ଼ କ୍ଷତି ହେଲା। ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ, ସେମାନେ ଧୀରେ ଧୀରେ ଦୂରେଇଗଲେ। ଧନ କମିଗଲା, ସମ୍ମାନ କମିଗଲା ଏବଂ ମନର ଶାନ୍ତି ମଧ୍ୟ ହରାଇଗଲା। ରଘୁନାଥ ରାତିରେ ଘୁମାଇ ପାରୁନଥିଲେ। ସେ ଭାବୁଥିଲେ, "ମୁଁ ଏମିତି କ'ଣ ଭୁଲ କଲି ଯେ ମୋ ଜୀବନ ଏପରି ବଦଳିଗଲା?" ଦିନେ ସେ ପୁଣି ସେହି ସାଧୁଙ୍କୁ ଦେଖିଲେ। ଆଖିରେ ଲୁହ ନେଇ ସେ କହିଲେ, "ମହାରାଜ, ମୋ ଜୀବନ ନଷ୍ଟ ହୋଇଗଲା, ମୋତେ ବଞ୍ଚାନ୍ତୁ।" ସାଧୁ ଶାନ୍ତ ସ୍ୱରରେ କହିଲେ, "ତୁମ ଜୀବନ ନଷ୍ଟ ହୋଇନାହିଁ, ଏହା ଏକ ପରୀକ୍ଷା। ଶନିଦେବ ତୁମକୁ ଦଣ୍ଡ ଦେଇ ନାହାନ୍ତି, ସେ ତୁମକୁ ଶିଖାଉଛନ୍ତି ଯେ ଧନ ଓ ଅହଙ୍କାର ଚିରସ୍ଥାୟୀ ନୁହେଁ। ସତ୍ୟ, ପରିଶ୍ରମ ଓ ନମ୍ରତା ହିଁ ମଣିଷର ପ୍ରକୃତ ସମ୍ପତ୍ତି।" ଏହି କଥା ରଘୁନାଥଙ୍କ ହୃଦୟକୁ ସ୍ପର୍ଶ କଲା। ସେହିଦିନଠାରୁ ସେ ନିଜକୁ ବଦଳାଇବା ଆରମ୍ଭ କଲେ। ସେ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ, କାହାକୁ ଅପମାନ କରୁନଥିଲେ, ସତ୍ୟ କହୁଥିଲେ, ପରିଶ୍ରମ କରୁଥିଲେ। ପ୍ରତ୍ୟେକ ଶନିବାର ଭକ୍ତିର ସହିତ ଶନିଦେବଙ୍କୁ ସ୍ମରଣ କରୁଥିଲେ। କିଛି ବର୍ଷ ପରେ ତାଙ୍କ ଜୀବନ ପୁଣି ସୁଖ ଓ ସମୃଦ୍ଧିରେ ଭରିଗଲା। କିନ୍ତୁ ଏଥର ସେ ଅହଙ୍କାରୀ ନଥିଲେ। ସେ ବୁଝିଗଲେ ଯେ ଶନିଦେବଙ୍କ ପୂଜାର ଅର୍ଥ କେବଳ ତେଲ ଚଢ଼ାଇବା କିମ୍ବା ଦୀପ ଜଳାଇବା ନୁହେଁ। ପ୍ରକୃତ ପୂଜା ହେଉଛି ସତ୍ୟର ପଥରେ ଚାଲିବା, ପରିଶ୍ରମ କରିବା, ଅନ୍ୟାୟ ନ କରିବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା। ବନ୍ଧୁଗଣ, ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ସେ କାହା ସହିତ ପକ୍ଷପାତ କରନ୍ତି ନାହିଁ। ରାଜା ହେଉ କି ଗରିବ, ସମସ୍ତଙ୍କୁ ସେ ତାଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି। ସେଥିପାଇଁ ଶନିଦେବଙ୍କୁ ଭୟ କରିବା ନୁହେଁ, ବରଂ ଭଲ କର୍ମ କରି ତାଙ୍କ ଆଶୀର୍ବାଦ ପାଇବା ଉଚିତ। ଆଶା କରୁଛି ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶନିଦେବ। ଧନ୍ୟବାଦ।